ଏଇ ରିପୋର୍ଟ ଆଉ ଇଣ୍ଡେକ୍ସରୁ ନିଶ୍ଚିନ୍ତ ଗୋଟେ କ୍ୱେଶ୍ଚିନ୍ ଆମର ଡିଫରେଣ୍ଟ ଏକ୍ଜାମ୍ରେ ଆସୁଛି, ଯେଉଁ ଯେଉଁ ଇଣ୍ଡେକ୍ସ ଗୁଡ଼ାକି ଏଇ GK ଗୁଡ଼ାକି ଭେରି ଇମ୍ପୋର୍ଟାଣ୍ଟ ଫର୍ OPSC ହଉ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହଉ, କି ବ୍ୟାଙ୍କ ବି ହଉ, SSC ହଉ, ସବୁଥିପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ତା ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲ ଡିସ୍କସନ୍ ଆରମ୍ଭ କରିବା ଆମେ। ତ ଦିସ୍ ଇଜ୍ ଏବାଉଟ୍ ମି। I did my M.Tech from IIT Madras, already appear Odisha Civil Service interview and written in UPSC main. So first, ଆମେ ଡିସ୍କସନ୍ କରିବା ଯେ ୱାର୍ଲଡ଼ ବ୍ୟାଙ୍କ। ତ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ୱାର୍ଲଡ଼ ବ୍ୟାଙ୍କର ବେସିକ୍ ଷ୍ଟ୍ରକ୍ଚର୍ କ'ଣ, କ'ଣ କ'ଣ ଅର୍ଗାନାଇଜେସନ୍ ଅଛି, ୱାର୍ଲଡ଼ ବ୍ୟାଙ୍କ କେଉଁ କେଉଁ ରିପୋର୍ଟ ରିଲିଜ୍ କରୁଛି, ଆଉ ଇଣ୍ଡିଆ ରାଙ୍କ କେତେ। ତ ଫାର୍ଷ୍ଟ ହେଲା ୱାର୍ଲଡ଼ ବ୍ୟାଙ୍କ। ତ ୱାର୍ଲଡ଼ ବ୍ୟାଙ୍କଟା ହେଉଛି ଗୋଟେ ୱାର୍ଲଡ଼ ବ୍ୟାଙ୍କ ଗ୍ରୁପ ଆକ୍ଚୁଆଲି। ୱାର୍ଲଡ଼ ବ୍ୟାଙ୍କ ମୁଁ କହିବି କ'ଣ କ'ଣ ତା ଭିତରେ ଅର୍ଗାନାଇଜେସନ୍ ଅଛି। ତ ଫାର୍ଷ୍ଟ ହେଉଛି ୱାର୍ଲଡ଼ ବ୍ୟାଙ୍କ, ତା'ର ହେଡ଼କ୍ୱାର୍ଟର ହେଉଛି ଆମର Washington DC ୟୁନାଇଟେଡ଼ ଷ୍ଟେଟ୍ରେ ଅଛି, ଯେଉଁଟାକି ଆମର ଏଷ୍ଟାବ୍ଲିଶ୍ ହୋଇଥିଲା 1944। ତ ଏଇଟା ହେଉଛି କ'ଣ ନା ଗୋଟେ ଫାଇନାନ୍ସିଆଲ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଦ୍ୟାଟ୍ ପ୍ରୋଭାଇଡ଼୍ସ ଲୋନ୍ସ ଟୁ ଦ କଣ୍ଟ୍ରିଜ୍ ଫର୍ କ୍ୟାପିଟାଲ ପ୍ରୋଗ୍ରାମ। ଆଉ ଏଇ ଯେଉଁ ୱାର୍ଲଡ଼ ବ୍ୟାଙ୍କଟା 1944 ଗୋଟେ ବ୍ରିଟେନଉଡ୍ କନଫରେନ୍ସ ହୋଇଥିଲା, ସେ ବ୍ରିଟେନଉଡ୍ କନଫରେନ୍ସରେ ଦୁଇଟା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ବାହାରିକି ଆସିଥିଲା, ଗୋଟେ ହେଲା ୱାର୍ଲଡ଼ ବ୍ୟାଙ୍କ ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF। ତ ମନେ ରଖିବ ଯେ ଯଦି ପଡ଼ିବ ଯେ ୱାର୍ଲଡ଼ ବ୍ୟାଙ୍କ କେଉଁ କନଫରେନ୍ସର ରୁ ବାହାରିକି ଆସିଥିଲା, ଏଇଟା ହେଉଛି ବ୍ରିଟେନଉଡ୍ କନଫରେନ୍ସ। ତ ଯେଉଁଟାକି ଆମର ୟୁନାଇଟେଡ଼ ଷ୍ଟେଟ୍ରେ ହୋଇଥିଲା, ତ ସେଇ କନଫରେନ୍ସ ପରେ ଆମର ୱାର୍ଲଡ଼ ବ୍ୟାଙ୍କ ବାହାରିଥିଲା। ତ ୱାର୍ଲଡ଼ ବ୍ୟାଙ୍କ ଯେଉଁ ଆସିଥିଲା, ତ ତା'ର ମେନ୍ ଏମ୍ କ'ଣ, ଯେ ୱାର୍ଲଡ଼ ବ୍ୟାଙ୍କ ତା'ର ପ୍ରାଇମେରୀ ଏମ୍ କ'ଣ ୱାର୍ଲଡ଼ ବ୍ୟାଙ୍କର। ତ ପ୍ରଥମେ ହେଉଛି ତା'ର ଏଣ୍ଡ ଟୁ ଏଣ୍ଡ ଏକ୍ସଟ୍ରିମ୍ ପ୍ରଭର୍ଟି, ସେକେଣ୍ଡ ହେଉଛି ପ୍ରମୋଟ୍ ସେୟାର ପ୍ରସ୍ପରିଟି, ଆଉ ଥାର୍ଡ଼ ହେଉଛି ସଷ୍ଟେନେବୁଲ ଡେଭଲପମେଣ୍ଟ। ତ ତିନିଟା ହେଉଛି ତା'ର ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମର ପ୍ରଭର୍ଟିକୁ ମାନେ ଷ୍ଟପ୍ କରି ମାନେ ରିଡ୍ୟୁସ୍ କରିବ, ସେ ପ୍ରସ୍ପରିଟିକୁ ପ୍ରମୋଟ୍ କରିବ, ଆଉ ସଷ୍ଟେନେବୁଲ ଡେଭଲପମେଣ୍ଟ। ତ ଆମର ଯେଉଁ ଏଣ୍ଡ ପ୍ରଭର୍ଟି ତା'ର ଟାର୍ଗେଟ୍ କେତେ ନା, ଟୁ ରିଡ୍ୟୁସ୍ ଦ ସେୟାର ଅଫ୍ ଗ୍ଲୋବାଲ ପପୁଲେସନ୍ ଦ୍ୟାଟ୍ ଲିଭ୍ସ ଇନ୍ ଏକ୍ସଟ୍ରିମ୍ ପ୍ରଭର୍ଟି ଟୁ 3% ବାଏ 2030। ସୋ 2030 ସୁଦ୍ଧା ଯେଉଁ ଗ୍ଲୋବାଲ ପ୍ରଭର୍ଟି ଅଛି ତାକୁ ରିଡ୍ୟୁସ୍ କରିକି 3%କୁ ଆଣିବ। ତାପରେ ଟୁ ଇନକ୍ରିଜ୍ ଦ ଇନକମ୍ ଅଫ୍ ପୁଅରେଷ୍ଟ ଅଫ୍ 40% ପିପୁଲ ଇନ୍ ଏଭ୍ରି କଣ୍ଟ୍ରି। ତ ପ୍ରତି କଣ୍ଟ୍ରିରେ ଯେଉଁ ପୁଅରେଷ୍ଟ ପିପୁଲ ରହୁଛନ୍ତି, ବିଲୋ ପ୍ରପର୍ଟି ଲାଇନ୍ରେ ରହୁଛନ୍ତି, ତ ତାକୁ ଆମର କ'ଣ କରିବ ନା, ସେମାନଙ୍କର ଆଟଲିଷ୍ଟ 40% ପିପୁଲ ମାନଙ୍କର ଇନକମ୍କୁ ଇନକ୍ରିଜ୍ କରିବ, ଆଉ ପ୍ରୋଭାଇଡ଼ ସଷ୍ଟେନେବୁଲ ଡେଭଲପମେଣ୍ଟ। ସଷ୍ଟେନେବୁଲ ଡେଭଲପମେଣ୍ଟ ତମେ ଜାଣିଛ ଯେ ସଷ୍ଟେନେବୁଲ ଏବେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଯେଉଁ 17ଟା ଗୋଲ ଅଛି ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ, ତ ସେଇଟା ବି ଇଏ ୱାର୍ଲଡ଼ ବ୍ୟାଙ୍କ ଆମର କ'ଣ କରୁଛି, ଟାର୍ଗେଟ୍ କରିଛି ଯେ ବାଇ 2030 ଯେଉଁ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ହେଲା ଆମର ଏଣ୍ଡ ଟୁ ଏଣ୍ଡ ପ୍ରଭର୍ଟି ହେଲା, ଟୁ ଆମର କ'ଣ ହେଲା ନା କ୍ଲାଇମେଟ୍ ଚେଞ୍ଜକୁ ଯେଉଁ କ୍ଲାଇମେଟ୍ ଚେଞ୍ଜକୁ ରେଜିଷ୍ଟ କରିବ, କିମ୍ବା ଆମର ସଷ୍ଟେନେବୁଲ ସ୍ମାର୍ଟ ସିଟି ଯେମିତି ହେଲା, ରିନ୍ୟୁଏବୁଲ ଏନର୍ଜି ହେଲା, ମାନେ ଏଜୁକେସନ୍ ବଢ଼ିବ, ହେଲ୍ଥ କେୟାର ଯେଉଁ ଲୋକମାନଙ୍କର ଇମ୍ପ୍ରୁଭ୍ ହେବ। ତ ଏଇସବୁ ଯେଉଁ 17ଟା ଗୋଲ୍ ଅଛି ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ରେ, ଦ୍ୟାଟ୍ ଅଲସୋ ଡିଜାଇନ୍ ବାଏ ୱାର୍ଲଡ଼ ବ୍ୟାଙ୍କ। ତେଣୁ ଏଇଟା ମନେ ରଖିବ ଯେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଆମର ରହିଲା। ନେକ୍ସଟ ହେଉଛି ଯେ ଆମର ୱାର୍ଲଡ଼ ବ୍ୟାଙ୍କଟା ଗୋଟେ ୱାର୍ଲଡ଼ ବ୍ୟାଙ୍କ ଗ୍ରୁପ ଆକ୍ଚୁଆଲି। ୱାର୍ଲଡ଼ ବ୍ୟାଙ୍କ ଗ୍ରୁପ ହେଉଛି କ'ଣ ନା, 5ଟା ଅର୍ଗାନାଇଜେସନକୁ ନେଇକି ଆମର ୱାର୍ଲଡ଼ ବ୍ୟାଙ୍କ ଗ୍ରୁପ ହେଇଛି। କ'ଣ କ'ଣ ସେ 5ଟା ଅର୍ଗାନାଇଜେସନ ମନେ ରଖିବ, ଗୋଟେ ହେଲା ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଫର୍ ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ, ଯାହାର ନାଁ ହେଉଛି IBRD, ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଫର୍ ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ। ସେକେଣ୍ଡ ହେଉଛି ଯେ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍, ଯାହାକୁ IDA କୁହାଯାଏ। ତାପରେ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କର୍ପୋରେସନ, ଯାହାକୁ IFC କୁହାଯାଏ। ତାପରେ ମଲ୍ଟିଲାଟେରାଲ ଇନଭେଷ୍ଟମେଣ୍ଟ ଆଣ୍ଡ ଗ୍ୟାରେଣ୍ଟି ଏଜେନ୍ସି, ଯାହାକୁ ସର୍ଟରେ କୁହାଯାଏ MIGA, ଆଣ୍ଡ ଇଣ୍ଟରନ୍ୟାସନାଲ ସେଣ୍ଟର ଫର୍ ସେଟଲମେଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଆଣ୍ଡ ଡିସ୍ପ୍ୟୁଟ, ଯେଉଁଟା ହେଉଛି ICSID। ତ ଏଇ ଯେଉଁ 5ଟା ଅର୍ଗାନାଇଜେସନ୍ ଅଛି, ଏଇ 5ଟା ଯାକ ହେଉଛି ୱାର୍ଲଡ଼ ବ୍ୟାଙ୍କର ଗ୍ରୁପ। ସେଇଥିରୁ
ଆମର ଯେଉଁ ଫାଷ୍ଟ ଦୁଇଟା ରହିଲା IBRD ଯେଉଁଟା ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଫର ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ ଆଉ IDA ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍, ଏଇ ଦୁଇ ଜଣ ଯାକକୁ ମିଶେଇ ଦେଲେ ସେଇଟାକୁ ଆମେ କହୁଛେ ଯେ ୱାର୍ଲଡ ବ୍ୟାଙ୍କ। ତ ୱାର୍ଲଡ ବ୍ୟାଙ୍କ କାହାକୁ କାହାକୁ ନେଇକି ହେଇଛି ନା, ୱାର୍ଲଡ ବ୍ୟାଙ୍କ ଆକ୍ଚୁଆଲି ଦୁଇ ଜଣଙ୍କୁ ନେଇକି, IBRD ଆଉ IDA, କିନ୍ତୁ ୱାର୍ଲଡ ବ୍ୟାଙ୍କ ଗ୍ରୁପ କହିଲେ ପାଞ୍ଚଟା, ୱାର୍ଲଡ ବ୍ୟାଙ୍କ କେବଳ କହିଲେ ଦୁଇ ଜଣଙ୍କୁ ନେଇକି। ତ ଏଇଠି ମୁଁ ୱାର୍ଲଡ ବ୍ୟାଙ୍କର ତୁମ ଦେଖିପାରିବ ଯେ ଆମର 1945 ଜୁଲାଇରେ ଏଇଟା ଷ୍ଟାର୍ଟ ହେଇଥିଲା, 73 ଇୟର୍ସ ଏଗୋ। ତ ଆମର ବ୍ରିଟେନ ହୁଡ୍ କନଫରେନ୍ସ ଯେଉଁ ହେଇଥିଲା ସେଇଥିରେ ମୁଁ କହିଲି ଯେ ଦୁଇଟା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆସିଲା, ଗୋଟେ ହେଲା ୱାର୍ଲଡ ବ୍ୟାଙ୍କ, ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ ଯେଉଁ ମନିଟାରୀ ଫଣ୍ଡ IMF। ତ ଆର ମୋଟୋ ହେଲା ୱାର୍କିଂ ଫର ଏ ୱାର୍ଲଡ ଫ୍ରି ଅଫ୍ ପଭର୍ଟି, ପଭର୍ଟିକୁ ଏଣ୍ଡ କରିବ ବାଇ 2030, ଟୁ ରିଡ୍ୟୁସ୍ ଟୁ 3% କରିବ। ଆଉ ଆର ହେଡ଼କ୍ୱାର୍ଟର ହେଲା ୱାଶିଂଟନ DC US। ତାପରେ ବର୍ତ୍ତମାନ ଆଙ୍କର ପ୍ରେସିଡ଼େଣ୍ଟ ଅଛନ୍ତି କିଏ ନା ଜିମ୍ ୟଙ୍ଗ କିଙ୍ଗ, CEO ହେଉଛନ୍ତି କ୍ରିଷ୍ଟାଲିନା ଜର୍ଜିଆଭା। ତାପରେ ଆମର ଯେଉଁ ୱାର୍ଲଡ ବ୍ୟାଙ୍କର ମୁଁ ଯେଉଁ ପାଞ୍ଚଟା ଅର୍ଗାନାଇଜେସନ୍ କହିଲି, ତୁମେ ମନେ ରଖିବ ଯେ ଏଇ ପାଞ୍ଚଟା ହେଉଛନ୍ତି ତା'ର ଅର୍ଗାନାଇଜେସନ୍ କ'ଣ କ'ଣ ନା, ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଫର ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ IBRD, ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍, ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କର୍ପୋରେସନ୍, ମଲ୍ଟି ଲ୍ୟାଟେରାଲ ଇନଭେଷ୍ଟମେଣ୍ଟ ଗ୍ୟାରେଣ୍ଟି ଏଜେନ୍ସି MIGA, ଆଉ ଇଣ୍ଟରନ୍ୟାସନାଲ ସେଣ୍ଟର ଫର ସେଟେଲମେଣ୍ଟ ଆଣ୍ଡ ଇନଭେଷ୍ଟମେଣ୍ଟ ଡିସ୍ପ୍ୟୁଟ ICSID। ତ କିନ୍ତୁ ଏଇ ପାଞ୍ଚଟା ଅର୍ଗାନାଇଜେସନ୍ରୁ ଫାଷ୍ଟ ଦୁଇଟାକ ଯେଉଁଟା IBRD ଆଉ IDA, ଏ ଦୁଇଟାକୁ ନେଇକି ଆମେ କହୁଛେ ୱାର୍ଲଡ ବ୍ୟାଙ୍କ। ତ ଇଏ ହେଇଗଲା ଆମର କ'ଣ ୱାର୍ଲଡ ବ୍ୟାଙ୍କର ଓଭରଭ୍ୟୁ, ଯେ ୱାର୍ଲଡ ବ୍ୟାଙ୍କ ହେଉଛି ଗୋଟେ ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ଯେଉଁଥିରେ କି ଯିଏକି ଜେନେରାଲି ଆମର ପୁଅରେଷ୍ଟ କଣ୍ଟ୍ରିମାନଙ୍କୁ ତାଙ୍କର ପ୍ରଭର୍ଟି ରିଡକ୍ସନ୍ ହେଉ, ତାଙ୍କର ଡେଭଲପମେଣ୍ଟରେ ହେଉ, କିମ୍ବା ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ ହେଉ, ତ ସେଗୁଡ଼ାକୁ ପ୍ରମୋଟ କରିବା ପାଇଁ ଇଏ ହେଲ୍ପ କରୁଛି। ଆଉ ପାଞ୍ଚଟା ଏଥିରେ ଗ୍ରୁପ୍ ଅଛି ୱାର୍ଲଡ ବ୍ୟାଙ୍କରେ, ଫାଷ୍ଟ ଯେଉଁଟା IBRD ଆଉ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍, ଏଇ ଦୁଇଟାକୁ ଆମେ ୱାର୍ଲଡ ବ୍ୟାଙ୍କ କହୁଛେ, କିନ୍ତୁ ପାଞ୍ଚଟା ଆଗକୁ ନେଇକି ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ ହେଇଛି। ଆର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ DC USରେ, ମନେ ରହିଲା। ତ ଏଥିରେ ଏବେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ୱାର୍ଲଡ ବ୍ୟାଙ୍କ କେଉଁ କେଉଁ ରିପୋର୍ଟ ସବୁ ରିଲିଜ୍ କରୁଛି, ଆଉ ଇଣ୍ଡିଆର ରାଙ୍କ କେତେ, ଆଉ ପ୍ରତି ରିପୋର୍ଟ ଗୁଡ଼ାକ ପରୀକ୍ଷାରେ ଅଲରେଡ଼ି ଆସିଛି, ତୁମେ ମନେ ରଖିବାକୁ ପଡ଼ିବ। ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆମର ୱାର୍ଲଡ ବ୍ୟାଙ୍କ ରିଲିଜ୍ କରୁଛି, ଯଦି ପଡ଼ିବ ୱାର୍ଲଡ ବ୍ୟାଙ୍କ, ନହେଲେ ନାହିଁ ପଡ଼ିବ ୱାର୍ଲଡ ବ୍ୟାଙ୍କର କେଉଁ ବ୍ରାଞ୍ଚଟା। ତ IBRD ହେଉଛି ଇଣ୍ଟରନ୍ୟାସନାଲ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଉଁ ରିପୋର୍ଟଟା ଆମର ୱାର୍ଲଡ ବ୍ୟାଙ୍କ ରିଲିଜ୍ କରୁଛି, ୱାର୍ଲଡ ବ୍ୟାଙ୍କ କେଉଁ ଗ୍ରୁପ୍ଟା ତା'ର ବ୍ରାଞ୍ଚ ନା IBRD, ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଫର ରିକନଷ୍ଟ୍ରକ୍ସନ୍ ଆଣ୍ଡ ଡେଭଲପମେଣ୍ଟ। ସେଥିରେ ଇଣ୍ଡିଆ ରାଙ୍କ କେତେ ନା 100 out of 189। ତ ଆମର ମନେ ରଖିବ ଯେ ଆଗରୁ ଆମର 130 ଥିଲା ଲାଷ୍ଟ ଇୟର୍ରେ, ଏ ବର୍ଷ 30 ଅଙ୍କ ଆଗକୁ ଆସିଛି। ତେଣୁ ଏଇଟା ଭେରି ଭେରି ସବୁବେଳେ ଏଇଟା ନ୍ୟୁଜ୍ରେ ଅଛି, ଆଉ ସବୁବେଳେ ଏଇଟା କ୍ୱେଶ୍ଚିନ୍ ଆସୁଛି, ତେଣୁ ମନେ ରଖିବ ଇଜ୍ ଅଫ୍ ଡୁଇଂ ବିଜନେସ୍ ରିପୋର୍ଟ ରିଲିଜ୍ ବାଏ ୱାର୍ଲଡ ବ୍ୟାଙ୍କ ଆଣ୍ଡ ଇଣ୍ଡିଆଜ୍ ରାଙ୍କ ଇଜ୍ 100 ଆଣ୍ଡ ଇଟ୍ ଇଜ୍ ଜମ୍ପଡ୍ 30 ପ୍ଲେସ୍ ଫ୍ରମ୍ ଦ ପ୍ରିଭିୟସ୍ ଇୟର୍ ରାଙ୍କ। ସେକେଣ୍ଡ ହେଲା ଯେ ଗ୍ଲୋବାଲ ଇକୋନୋମିକ୍ ପ୍ରସ୍ପେକ୍ଟ ରିପୋର୍ଟ, ତ ୱାର୍ଲଡ ବ୍ୟାଙ୍କ ରିଲିଜ୍ କରୁଛି। ୟୁନିଭର୍ସାଲ ହେଲ୍ଥ କଭରେଜ୍ ଇଣ୍ଡେକ୍ସ, ଏଇଟା ଏ ବର୍ଷ IAS ରେ ଆସିଥିଲା, ୟୁନିଭର୍ସାଲ ହେଲ୍ଥ କଭରେଜ୍ ଇଣ୍ଡେକ୍ସ କିଏ ରିଲିଜ୍ କରୁଛି, ତ କହିଦେବନି କି ଏଇଟା ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନୁହଁ, ୱାର୍ଲଡ ବ୍ୟାଙ୍କ, ତ ହେଲ୍ଥ ଲାଗିଛି ବୋଲି ହେଲ୍ଥ ଅର୍ଗାନାଇଜେସନ୍ କହିଦେବନି। ତ ମନେ ରଖିବ ଯେ ୟୁନିଭର୍ସାଲ ହେଲ୍ଥ କଭରେଜ୍ ଇଣ୍ଡେକ୍ସ ହେଉଛି ୱାର୍ଲଡ ବ୍ୟାଙ୍କ, ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ବି ୱାର୍ଲଡ ବ୍ୟାଙ୍କ, ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ LPI, ତ 2016 ବାହାରିଥିଲା। ଇଣ୍ଡିଆର ରାଙ୍କ ଆମର କେତେ ନା 54ରୁ ଥିଲା ଲାଷ୍ଟ ଇୟର୍, ମାନେ 14ରେ ଯେଉଁଟା ବାହାରିଥିଲା, ତାପରେ 2016ରେ ଯେଉଁଟା ବାହାରିଲା ଇଣ୍ଡିଆ ରାଙ୍କ 35, ମାନେ 19 ପଏଣ୍ଟ ଜମ୍ପ କରିଛି। ହେଲା ଗ୍ଲୋବାଲ ଫାଇନାନ୍ସିଆଲ ଡେଭଲପମେଣ୍ଟ ରିପୋର୍ଟ ୱାର୍ଲଡ ବ୍ୟାଙ୍କ ବାହାର କରୁଛି, ଆଉ ଗ୍ଲୋବାଲ ଇନଭେଷ୍ଟମେଣ୍ଟ କମ୍ପିଟେଟିଭ ରିପୋର୍ଟ 2017 ଏଇ ଇଏ ବି ୱାର୍ଲଡ ବ୍ୟାଙ୍କ ବାହାର କରୁଛି। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ ଗୁଡ଼ାକ ପ୍ରତି ରିପୋର୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ାଏ ସେ ରିପୋର୍ଟ ବାହାର କରୁଛି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଆସୁଛି, ମୁଁ ସେଗୁଡ଼ା କେବଳ ନେଇଛି। ତେଣୁ ମନେ ରଖିବ ଇଜ୍ ଅଫ୍ ଡୁଇଂ ବିଜନେସ୍, ଗ୍ଲୋବାଲ ଇକୋନୋମିକ୍ ପ୍ରସ୍ପେକ୍ଟ ରିପୋର୍ଟ, ୟୁନିଭର୍ସାଲ ହେଲ୍ଥ କଭରେଜ୍ ଇଣ୍ଡେକ୍ସ, ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ, ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ, ଗ୍ଲୋବାଲ ଫାଇନାନ୍ସିଆଲ ଡେଭଲପମେଣ୍ଟ ରିପୋର୍ଟ, ଗ୍ଲୋବାଲ ଇନଭେଷ୍ଟମେଣ୍ଟ କମ୍ପିଟେଟିଭ ରିପୋର୍ଟ, ଏଇ ସବୁଗୁଡ଼ାକ ଆମର ୱାର୍ଲଡ ବ୍ୟାଙ୍କ ରିଲିଜ୍ କରୁଛି।
ନେକ୍ସଟ ନେକ୍ସଟ ଆମେ କହିବା ଯେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବି ଆମର ୱାଶିଂଟନ ଡିସି, ତା ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ ଡିସି, ଯେଉଁଟାକି ଆମର ୱାର୍ଲଡ ବ୍ୟାଙ୍କର ବି ହେଡ଼କ୍ୱାର୍ଟର ୱାଶିଂଟନ ଡିସି ୟୁଏସ୍ରେ, ତ ଆର୍ବି ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ ଡିସି। ତ ଫାଷ୍ଟ ସିମିଲାର ପଏଣ୍ଟରେ ଆମର ଯେଉଁ ବ୍ରିଟେନ ଉଡ୍ କନଫରେନ୍ସ ହେଇଥିଲା ୟୁଏସ୍ରେ, ତ 1944ରେ, ତ ସେଇ ବ୍ରିଟେନ ଉଡ୍ କନଫରେନ୍ସରୁ ଦୁଇଟା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆସିଲା, ଗୋଟେ ହେଲା ୱାର୍ଲଡ ବ୍ୟାଙ୍କ ଆଉ ଗୋଟେ ଆଇଏମ୍ଏଫ୍। ତ ଏଇ ଆଇଏମ୍ଏଫ୍ କ'ଣ ପାଇଁ, ତା'ର ମେନ୍ ଏମ୍ କ'ଣ ନା, ମେନ୍ ଏମ୍ ହେଉଛି ଯେ ଯେ ଆମର ଯେଉଁ ମନିଟାରି ସିଷ୍ଟମ୍ ଅଛି ଇଣ୍ଟରନ୍ୟାସନାଲ ମାର୍କେଟରେ କି ୱାର୍ଲଡରେ ଯେଉଁ ମନିଟାରି ସିଷ୍ଟମ୍ ଅଛି, ତ ସେଇଟାକୁ ଇଏ ରେଗୁଲେଟ୍ କରୁଛି, ତ ଷ୍ଟାବିଲିଟି ଅଫ୍ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଆଉ ଆମର ଯେଉଁ ଜାଣିଛ ଯେ ଆମର ଡଲାର ତୁଳନାରେ ରୁପି ଏବେ ଧର 73 ରୁପିଜ୍ ଅଛି, ମାନେ ମୁଁ କାଲିର ଏକ୍ସଚେଞ୍ଜ ରେଟ୍ କଥା କହୁଛି। ତ ଆମର କେମିତି ଏଇଟା ହେଉଛି ଯେଉଁ ଏକ୍ସଚେଞ୍ଜ ରେଟ୍, ତ ଏଗୁଡ଼ାକୁ କିଏ ଡିସାଇଡ୍ କରୁଛି, ତ ଆମର ସେ ସିଷ୍ଟମ୍ ଅଫ୍ ଏକ୍ସଚେଞ୍ଜ ରେଟ୍ ଅଲସୋ ଡିସାଇଡେଡ୍ ବାଇ ଆଇଏମ୍ଏଫ୍। ଇଣ୍ଟରନ୍ୟାସନାଲ ପେମେଣ୍ଟ ହଉ, ମାନେ ଗୋଟେ ଗୋଟେ କଣ୍ଟ୍ରି ଯେତେବେଳେ ଆଉ ଗୋଟେ କଣ୍ଟ୍ରିକୁ ଯେତେବେଳେ ପେମେଣ୍ଟ ହେଉଛି, ଯେଉଁ ଆମର ଯେଉଁ ଏକ୍ସଚେଞ୍ଜ ରେଟ୍ ହେଉଛି, ଇଟ୍ ଇଜ୍ ଅଲସୋ ଡିସାଇଡେଡ୍ ବାଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଆଉ ଗୋଟେ କଥା ହେଉଛି ଯେ ମନେ ରଖିବ ଯେ ଆମର ଯେତେବେଳେ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ହେଉଛି, ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ମାନେ ଆମର ଗୋଟେ ରିଜର୍ଭ କରେ, ଫରେକ୍ସ ରିଜର୍ଭ ଅଛି। ଫରେକ୍ସ ରିଜର୍ଭ ମାନେ ଗୋଟେ ଆମର ମାନେ ଗୋଟେ ସିମ୍ପୁଲ ୱାର୍ଡ଼ରେ କହିବାକୁ ଗଲେ ଆମର କେତେ ଆମ ପାଖରେ ଜମା ପୁଞ୍ଜି ଅଛି, କେତେ ସେଭିଙ୍ଗସ୍ ଅଛି। ତ ଏଇ ଯେଉଁ ସେଭିଙ୍ଗସ୍ଟା ରହୁଛି, ଆଇଦର ଆମର ଏଇ ସେଭିଙ୍ଗସ୍ଟା ଗୋଲ୍ଡ ଗୋଲ୍ଡ ଆକାରରେ ରହିପାରିବ, କିମ୍ବା ଆମର ଆମର SD, ଗୋଟେ ଆମର ହେଉଛି ଯେ ଫରେକ୍ସ ଫରେନ୍ କରେନ୍ସି ଯେଉଁ ଅଛି, ଆଉ ଗୋଟେ ହେଉଛି ଆମର SDR, ଓକେ, ସ୍ପେଶିଆଲ ଡ୍ରଇଂ ରାଇଟ୍ ଯେଉଁ କହନ୍ତି, ଏଇ ତିନିଟାକ ୱେରେ ଆମର ଫରେନ୍ ଯେଉଁ ରିଜର୍ଭ ଅଛି, ଫରେକ୍ସ ରିଜର୍ଭ ଅଛି। ତ ଏଇଟାକୁ ବି ଆମର ଯେଉଁ ଫରେକ୍ସ ରିଜର୍ଭ ରହିଲା କି ତେଣୁ ଆମର ଏଇ ଯେଉଁ ଏଇ ତିନିଟାକୁ ନେଇକି ଫରେକ୍ସ ରିଜର୍ଭ ଅଛି। ତ ଯଦି ଏଇ ଫରେକ୍ସ ରିଜର୍ଭରେ ତୁମର ସର୍ଟେଜ୍ ହେଇଗଲା, ସେଭିଙ୍ଗ ସର୍ଟେଜ୍ ହେଇଗଲା, ତାକୁ କହନ୍ତି ଯେ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍। ତ ଆମର ମାନେ ଫରେକ୍ସରେ ବହୁତ କମ୍ ଜମା ଅଛି, ତ ଏଇଟାକୁ ଆମ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ କହନ୍ତି। ତ ସେଇ କେସ୍ରେ କ'ଣ କରିବ ନା, ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସେଇ ଯେଉଁ ଦେଶରେ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ହେଇଛି, ତାକୁ ସପୋର୍ଟ କରିବ କି ତାକୁ ଲୋନ୍ ଦେବ, ତ ସେ କ୍ରାଇସିସ୍ରୁ ସେ ବାହାରିକି ଆସିବା ପାଇଁ। ଯେମିତିକି ଇଣ୍ଡିଆରେ 1992ରେ ଆମର ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ହେଇଥିଲା, ସେଥିପାଇଁ ଆମେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖକୁ ଯାଇଥିଲେ ଏବଂ ସିଏ ଆମକୁ ସାହାଯ୍ୟ କରିଥିଲା। ତ ସେଥିପାଇଁ ସେ କେତେ ଗୁଡ଼ିଏ କଣ୍ଡିସନ୍ ରଖିଥିଲା, ଆଉ ସେଇ କଣ୍ଡିସନ୍ ଅନୁସାରେ ଆମର ଯେଉଁ ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍ ଯେଉଁଟାକୁ ଆମେ କହୁଛେ LPG, ସେଇଠୁ ଷ୍ଟାର୍ଟ ହେଇଥିଲା। ତ ଆମର ଜଷ୍ଟ ମୁଁ ତୁମକୁ ଏଇଟା କହୁଥିଲି କି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କେଉଁ କେଉଁ କେସ୍ରେ, ଗୋଟେ ହେଲା ଯେ ତୁମର ଇଣ୍ଟରନ୍ୟାସନାଲ ମନିଟାରୀ ସିଷ୍ଟମର ଷ୍ଟାବିଲିଟିକୁ ସେ ସପୋର୍ଟ ମାନେ ରେଗୁଲେଟ୍ କରୁଛି, ଏକ୍ସଚେଞ୍ଜ ରେଟ୍କୁ ରେଗୁଲେଟ୍ କରୁଛି, ଆଉ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ହେଲେ ଗୋଟେ କଣ୍ଟ୍ରିର ତାକୁ ବି ହେଲ୍ପ କରିବ। ତ ଏଇ ଏଇ କାମଗୁଡ଼ାକ ଆମର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କରୁଛି। ତ ମନେ ରହିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆମର କେବେ ହେଇଥିଲା ନା 1945 ଡିସେମ୍ବରରେ। ତ ଇଣ୍ଟରନ୍ୟାସନାଲ ତା'ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଲା, ପ୍ରମୋଟ ଇଣ୍ଟରନ୍ୟାସନାଲ ମନିଟାରୀ କୋଅପରେସନ୍, ତାପରେ ଆମର ମେକ୍ ସିଓର ଦ୍ୟାଟ୍ ମାନେ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ବେଳେ ସେ କଣ୍ଟ୍ରିକୁ ହେଲ୍ପ କରିବ, ତା ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ ଡିସି। ଆଉ ବର୍ତ୍ତମାନ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି କିଏ ନା କ୍ରିଷ୍ଟିଆନ ଲିଗାର୍ଡ ହେଲା, ଆମ ଏଇଟା ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ହେଉଛି ୟୁନାଇଟେଡ୍ ନେସନର ଗୋଟେ ପ୍ୟାରେଣ୍ଟ ଅର୍ଗାନାଇଜେସନ୍। ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଇମ୍ପୋର୍ଟାଣ୍ଟ ରିପୋର୍ଟ କ'ଣ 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 ସେ ରିପୋର୍ଟ ରିଲିଜ୍ କରୁଛି। ତ ମନେ ରଖିବ ଚାରିଟା ରିପୋର୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଚାରିଟାକ ୱାର୍ଲଡ ଇକୋନୋମିକ ଆଉଟଲୁକ୍, ଯେଉଁ ଯେଉଁଗୁଡ଼ାକ ଅଲରେଡ଼ି ପରୀକ୍ଷାରେ ଆସିଯାଇଛି, ୱାର୍ଲଡ ଇକୋନୋମିକ ଆଉଟଲୁକ୍ ଆଇଏସ୍ରେ ଅଲରେଡ଼ି ଆସିଯାଇଛି, ୱାର୍ଲଡ ଇକୋନୋମିକ ଆଉଟଲୁକ୍, ରିଜିଅନାଲ ଇକୋନୋମିକ ପ୍ରସ୍ପେକ୍ଟ, ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ ବି ଆସିଯାଇଛି, ଫାଇନାନ୍ସିଆଲ ମନିଟାରୀ ରିପୋର୍ଟ। ତ ଚାରିଟା ହେଲା ୱାର୍ଲଡ ଇକୋନୋମିକ ଆଉଟଲୁକ୍, ରିଜିଅନାଲ ଇକୋନୋମିକ ପ୍ରସ୍ପେକ୍ଟ, ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ, ଫାଇନାନ୍ସିଆଲ ମନିଟର ରିପୋର୍ଟ, ମନେ ରଖିବ ଚାରିଟାକ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା ଯେ WTO,
WTO ଫୁଲ୍ ଫର୍ମ ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତାର ହେଡ଼କ୍ୱାର୍ଟର ଏବେ କେଉଁଠି ଅଛି? ଜେନିଭା ସ୍ୱିଜରଲ୍ୟାଣ୍ଡରେ, ଯେଉଁଟାକି ଆର୍ଥର ଏଏସ୍ଓରେ ପଡ଼ିଥିଲା। WTOର ହେଡ଼କ୍ୱାର୍ଟର କେଉଁ, ଯେଉଁ ଡାଇରେକ୍ଟର କିଏ ଥିଲେ, ଯେ କି ଆମର ଡାଇରେକ୍ଟର ଏଇଠି ମୁଁ ଲେଖିଛି ରବର୍ଟ ଆଜେଭେଡ଼ୋ, ତ ସିଏ ଥିଲେ ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ଡାଇରେକ୍ଟର। ତ ମନେ ରଖିବ, ତାର ହେଡ଼କ୍ୱାର୍ଟର ହେଲା ଜେନିଭା ସ୍ୱିଜରଲ୍ୟାଣ୍ଡରେ। କେବେ ହେଇଥିଲା ନା? ଆର ବ୍ୟାକଗ୍ରାଉଣ୍ଡ ମୁଁ ଟିକିଏ ତୁମକୁ କହିଦେଉଛି। ଆକ୍ଚୁଆଲି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆଗରୁ ଗୋଟେ ଥିଲା, ଗୋଟେ ପ୍ରୋସେସ୍ ଥିଲା ଯେଉଁଟାକୁ କହନ୍ତି ଗ୍ୟାଟ୍। ଓକେ, ସେ ଯେଉଁ ଜେନେରାଲ ଜେନେରାଲ ଗ୍ୟାଟ୍ ହେଉଛି ଜେନେରାଲ ତାରିଫ ଫର୍ ଟ୍ରେଡ୍ ଆଣ୍ଡ ଜେନେରାଲ ଏଗ୍ରିମେଣ୍ଟ ଅନ୍ ତାରିଫ ଆଣ୍ଡ ଟ୍ରେଡ୍। ଯେଉଁ ଗ୍ୟାଟ୍ ଥିଲା ମାନେ ଯେଉଁ ଡିଫରେଣ୍ଟ କଣ୍ଟ୍ରି ଭିତରେ ଯେଉଁ ଟ୍ରେଡ୍ ହେଉଛି, ଯେମିତି ଆମେ ଇଣ୍ଡିଆ ଟ୍ରେଡ୍ କରୁଛି ଚାଇନା ସାଙ୍ଗରେ, ଇଣ୍ଡିଆ ଟ୍ରେଡ୍ କରୁଛି US ସାଙ୍ଗରେ, ଇଣ୍ଡିଆ ଟ୍ରେଡ୍ କରୁଛି ଏସିଆନ୍ କଣ୍ଟ୍ରି ସାଙ୍ଗରେ, ତ ଡିଫରେଣ୍ଟ କଣ୍ଟ୍ରି ସାଙ୍ଗରେ ଯେଉଁ ଟ୍ରେଡ୍ ହେଉଛି, ଆମେ ତାଙ୍କୁ ଯେଉଁ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ ଯେଉଁ ତାଙ୍କୁ ଟ୍ୟାକ୍ସ ଛାଡ଼ ଯେଉଁ ମାନେ ଏକ୍ସପୋର୍ଟ ଟ୍ୟାକ୍ସ, ଇମ୍ପୋର୍ଟ ଟ୍ୟାକ୍ସ କିମ୍ବା ଯେଉଁ ଟ୍ରେଡ୍ ଟ୍ୟାକ୍ସ ତାଙ୍କୁ କନସେସନ୍ ଦେଉଛେ, ଏଇସବୁ ଗୁଡ଼ାକ ଆମର ଏସବୁ ଡିଲ୍ କରୁଛେ କିଏ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେବା ପୂର୍ବରୁ ଆଗରୁ ଗୋଟେ ଥିଲା ଜେନେରାଲ ଏଗ୍ରିମେଣ୍ଟ ଅନ୍ ତାରିଫ ଆଣ୍ଡ ଟ୍ରେଡ୍, ଗ୍ୟାଟ୍ ବୋଲି ଗୋଟେ ଅର୍ଗାନାଇଜେସନ୍ ଥିଲା। ସେଇ ଗ୍ୟାଟ୍ ଅର୍ଗାନାଇଜେସନ୍ଟା ଆମର 1995ରେ ଚେଞ୍ଜ ହେଇକି WTO ହେଲା, ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଲା। ତେଣୁ ମନେ ରଖିବାଟା, ଯେଉଁ 1995ରେ ହେଲା, ତ ସେଇଟା କେଉଁ ମାନେ କେଉଁ ଗୋଟେ କନଫରେନ୍ସ ଆଉ ଗୋଟେ ନେଗୋସିଏସନ୍ ଯୋଗୁଁ ହେଲା, ସେଇଟା ହେଉଛି ଉରୁଗୁଏ ନେଗୋସିଏସନ୍, ଉରୁଗୁଏ ରାଉଣ୍ଡ ଅଫ୍ ନେଗୋସିଏସନ୍, ଯେଉଁଟାକି 86ରୁ ଷ୍ଟାର୍ଟ ହେଲା 1994ରେ। ସେଇଟା ସେଇ ନେଗୋସିଏସନ୍ ଅନୁସାରେ ଆମର ଯେଉଁ ଜେନେରାଲ ଏଗ୍ରିମେଣ୍ଟ ଅନ୍ ତାରିଫ ଆଣ୍ଡ ଟ୍ରେଡ୍ ଗ୍ୟାଟ୍ ଥିଲା, ସେଇଟାକୁ ଚେଞ୍ଜ କରାହେଇକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କରାହେଲା। ବର୍ତ୍ତମାନ ତାର ମେମ୍ବରସିପ୍ ହେଲା 160 ମେମ୍ବରସିପ୍। ତା ହେଡ଼ ଯେଉଁ ହେଡ଼ ହେଲା ଆମର ରବର୍ଟ ଆଜେଭେଡ଼ୋ, ଯେଉଁଟାକି ଏଏସ୍ଓରେ ଲାଷ୍ଟ ଟାଇମ୍ ପଡ଼ିଥିଲା। ଆଉ ମନେ ରଖିବ ଯେ ସେ କ'ଣ କ'ଣ କରୁଛି, ତା'ର ଫଙ୍କସନ୍ ହେଉଛି ଯେ ଡିଫରେଣ୍ଟ ଯେଉଁ କଣ୍ଟ୍ରି ସାଙ୍ଗରେ ହେଲା, ତ ଯେଉଁ ଟ୍ରେଡ୍ ଏଗ୍ରିମେଣ୍ଟ, ଟ୍ରେଡ୍ ନେଗୋସିଏସନ୍ ଏଇଟା କରିବ, ଟ୍ରେଡ୍ ଡିସ୍ପ୍ୟୁଟ୍ ହେଲା ଦୁଇଟାକ କଣ୍ଟ୍ରି ଭିତରେ ହେଇଟାକୁ ହ୍ୟାଣ୍ଡଲିଂ କରିବ, ଡିଫରେଣ୍ଟ କଣ୍ଟ୍ରିରେ ଯେଉଁ ଟ୍ରେଡ୍ ପଲିସି ହେଲା ସେଇଟାକୁ ସିଏ ମନିଟର କରିବ, ଟେକ୍ନିକାଲ ଆଉ ଆସିଷ୍ଟାଣ୍ଟ ଆଉ ଟ୍ରେନିଂ ଫର୍ ଡେଭଲପିଂ କଣ୍ଟ୍ରି ଏଇଟା ବି କରୁଛି ହେଲା। ତ ଏଇଗୁଡ଼ା ହେଉଛି, ପ୍ରଥମ ହେଲା ଟ୍ରେଡ୍ ଏଗ୍ରିମେଣ୍ଟ, ଟ୍ରେଡ୍ ନେଗୋସିଏସନ୍, ହ୍ୟାଣ୍ଡଲିଂ ଟ୍ରେଡ୍ ଡିସ୍ପ୍ୟୁଟ୍, ମନିଟରିଂ ଟ୍ରେଡ୍ ପଲିସି, ନ୍ୟାସନାଲ୍ ଟ୍ରେଡ୍ ପଲିସି, ଏହିସବୁ କାମ ଗୁଡ଼ାକ WTO କରୁଛି। ସେ ଗୋଟିଏ ରିପୋର୍ଟ ରିଲିଜ୍ କରୁଛି, ସେଇଟା ନାଁ ହେଉଛି ୱାର୍ଲଡ ଟ୍ରେଡ୍ ଆଉଟଲୁକ୍ ଇଣ୍ଡିକେଟର। ତ ଏଇଟା ହିଁ କେବଳ କରୁଛି, ଆଉ ଏଇଟା ହେଉଛି ମାନେ ଆମର ଯେଉଁ ମୁଁ କହୁଥିଲି କି ଜେନେରାଲ ଏଗ୍ରିମେଣ୍ଟ ଅନ୍ ତାରିଫ ଆଣ୍ଡ ଟ୍ରେଡ୍ ଗ୍ୟାଟ୍ ଅର୍ଗାନାଇଜେସନ୍ ଥିଲା ଉରୁଗୁଏ ରାଉଣ୍ଡ ପରେ। 1994ରେ ଆମର ଗୋଟେ ମାରାକେଶଠି ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ତାପରେ ଆମର WTO ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆସିଲା। ଆଉ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ତୁମେ ହେଡ଼କ୍ୱାର୍ଟର ଜାଣିନ ଯେ ଜେନିଭା ସ୍ୱିଜରଲ୍ୟାଣ୍ଡରେ। ତ ତା'ର ଯେଉଁ ପ୍ରତି ବର୍ଷ ଯେଉଁ ମିଟିଂ ହେଉଛି, 2 ବର୍ଷରେ ଥରେ ମିଟିଂ ହେଉଛି, ଯେଉଁଟାକୁ ଆମେ କହୁଛୁ ଯେ ମିନିଷ୍ଟ୍ରିଆଲ କନଫରେନ୍ସ, ହେଇଟା ହେଉଛି ତା'ର ହାଇଏଷ୍ଟ ଡିସିସନ୍ ବଡ଼ି। ତ ଯେଉଁ WTOରେ କ'ଣ କ'ଣ ହେବ, କ'ଣ କ'ଣ ଚେଞ୍ଜ କରାହେବ, ସେଥିରେ ବହୁତ ଗୁଡ଼ିଏ ଜିନିଷ ଅଛି, ଆମେ ପରେ WTO ଉପରେ ଡିସ୍କସନ୍ କରିବା। ଗୋଟେ ଅଛି ଆମର ଗୋଟେ ଗ୍ରୀନ୍ ବକ୍ସ ସବସିଡ଼ି, ଗୋଟେ ଅଛି ଅମ୍ବର ବକ୍ସ ସବସିଡ଼ି, ଆଉ ଗୋଟେ ଅଛି ବ୍ଲୁ ବକ୍ସ ସବସିଡ଼ି। ତ ତା ଉପରେ ଆମେ ଡିସ୍କସନ୍ କରିବା ଯେ ଗ୍ରୀନ୍ ବକ୍ସ ସବସିଡ଼ି କ'ଣ, ଅମ୍ବର ବକ୍ସ ସବସିଡ଼ି କ'ଣ, ବ୍ରାଉନ ବକ୍ ଯେଉଁ ବ୍ଲୁ ବକ୍ସ ସବସିଡ଼ି କ'ଣ। ତ ଏଇସବୁ ଯେଉଁ ସବସିଡ଼ି ହେଲା, କେଉଁ କେଉଁ କଣ୍ଟ୍ରିକୁ କେଉଁ କେଉଁ ଟ୍ରେଡ୍ ଉପରେ ସବସିଡ଼ି ଦିଆଯିବ, ଗୁଡ୍ସ ଉପରେ ସବସିଡ଼ି ଦିଆଯିବ, ସର୍ଭିସ ଉପରେ ସବସିଡ଼ି ଦିଆଯିବ, ତ ତା'ପରେ ଆମେ ଡିଟେଲ ଡିସ୍କସନ୍ କରିବା। ଏଇ ଡିସିସନ୍ଟା କେଉଁଠି ନିଆଯାଉଛି ନା ମିନିଷ୍ଟ୍ରିଆଲ କନଫରେନ୍ସ ମିଟିଂରେ ନିଆଯାଉଛି। ତ ପ୍ରତି 2 ବର୍ଷରେ ଥରେ ମିନିଷ୍ଟ୍ରିଆଲ କନଫରେନ୍ସ ମିଟିଂ ହେଉଛି। ତ 2017ରେ ଯେଉଁ ମିନିଷ୍ଟ୍ରିଆଲ କନଫରେନ୍ସ ମିଟିଂ ହେଇଥିଲା 11th ନମ୍ବର, ତ ପରୀକ୍ଷାରେ ପଡ଼ିବ 11th ବାଇନୋମିଆଲ ମିନିଷ୍ଟ୍ରିଆଲ କନଫରେନ୍ସ ମିଟିଂ WTOର କେଉଁଠି ହେଇଥିଲା, ଏଇଟା ହେଉଛି ବୁଏନେସ୍ ଆରିସ୍ ଆର୍ଜେଣ୍ଟିନାରେ ହେଇଥିଲା ହେଲା। ତ ଏଇଟା WTOର। ଆଉ ଲାଷ୍ଟ ଲାଷ୍ଟ ଆମେ ଟପିକ୍ କ'ଣ କରିବା ନା ୱାର୍ଲଡ ଇକୋନୋମିକ ଫୋରମ। ତ ୱାର୍ଲଡ ଇକୋନୋମିକ ଫୋରମ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ପବ୍ଲିକ୍ ଆଣ୍ଡ ପ୍ରାଇଭେଟ କୋଅପରେସନ୍। ତା'ର ହେଡ଼କ୍ୱାର୍ଟର ହେଉଛି କ'ଣ, ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, କଜନି, ଏଇଟା କଲୋଜିନି, କଲୋଜିନି ସ୍ୱିଜରଲ୍ୟାଣ୍ଡ। ଓକେ,
ସେ ନାଁଟା ହେଉଛି କଲୋଗ୍ନି ସ୍ୱିଜରଲ୍ୟାଣ୍ଡ। ସୋ ଇଟ୍ ଇଜ୍ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇମ୍ପାର୍ସିଆଲ ଆଣ୍ଡ ନଟ୍ ରାଇଟ୍ ଟୁ ଏନି ସ୍ପେସିଆଲ ଇଣ୍ଟରେଷ୍ଟ। ତାପରେ ହେଉଛି ଯେ ଇଟ୍ ଷ୍ଟ୍ରାଇଭ୍ସ ଅଲ୍ ଏଫର୍ଟ ଟୁ ଡେମନଷ୍ଟ୍ରେଟ୍ ଇଣ୍ଟରପ୍ରିନରସିପ୍ ଇନ୍ ଦ ଗ୍ଲୋବାଲ ପବ୍ଲିକ ଇଣ୍ଟରେଷ୍ଟ। ତ ଆକ୍ଚୁଆଲି ୱାର୍ଲଡ ଇକୋନୋମିକ ଫୋରମଟା ହେଉଛି ମାନେ ଯେଉଁ ଇମ୍ପୋର୍ଟାଣ୍ଟ ସବୁ ଅର୍ଗାନାଇଜେସନ୍ ଅଛି ୱାର୍ଲଡରେ, ତ ସେମାନଙ୍କୁ ନେଇକି ତ ଡିସ୍କସନ୍ କରାହେଉଛି ମାନେ ୱାର୍ଲଡର ଡେଭଲପମେଣ୍ଟ ଉପରେ। ଯେମିତିକି ମୁଁ କହିବି ଯେ ୱାର୍ଲଡର ଯେଉଁ 1000 ଲିଡିଂ କମ୍ପାନିଜ୍ ଅଛନ୍ତି, ତମେ ଜାଣିଥିବ ଯେ ପ୍ରତି ବର୍ଷ ୱାର୍ଲଡ ଇକୋନୋମିକ ଫୋରମର ଯେଉଁ ମିଟିଂ ହେଉଛି ଗୋଟେ ଡାଭୋସ୍ ସ୍ୱିଜରଲ୍ୟାଣ୍ଡରେ ହେଉଛି, ତ ସେ ଡାଭୋସରେ ପ୍ରତିବର୍ଷ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲୋକ ଯାଉଛନ୍ତି। ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନରେନ୍ଦ୍ର ମୋଦିଜୀ ଯାଇଥିଲେ, ତାପରେ ଅରୁଣ ଜେଟଲୀ ଜୀ ବି ଯାଇଥିଲେ, ବହୁତ ଇମ୍ପୋର୍ଟାଣ୍ଟ ଲୋକ, ଇଭିନ୍ ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ, ଭ୍ଲାଡିମିର ପୁଟିନ, ଇମ୍ପୋର୍ଟାଣ୍ଟ ଲିଡର ଅଫ୍ କଣ୍ଟ୍ରି ଆଜ୍ ୱେଲ୍ ଆଜ୍ ଦ ଇମ୍ପୋର୍ଟାଣ୍ଟ ଲିଡର ଅଫ୍ ମାନେ ଯେଉଁ ଡିଫରେଣ୍ଟ କଣ୍ଟ୍ରି ଯେଉଁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛି, ଯେମିତି ଆମର ରିଲାଏନ୍ସର ମୁକେଶ ଅମ୍ବାନୀ, ସବୁ ମାନେ ଡିଫରେଣ୍ଟ ଲୋକ ସେଇ ଅର୍ଗାନାଇଜେସନ୍କୁ ଯାଇକି ଦ ଡିସ୍କସନ୍ ଆଉ ଡିବେଟ୍ରେ ପାର୍ଟିସିପେଟ୍ କରନ୍ତି। ତ ଏଇ ୱାର୍ଲଡ ଇକୋନୋମିକ ଫୋରମର ଉପରେ ଫ୍ୟାକ୍ଟ ହେଉଛି ଯେ ତା'ର ହେଡ଼କ୍ୱାର୍ଟର ହେଉଛି କଲୋଗ୍ନି ସ୍ୱିଜରଲ୍ୟାଣ୍ଡ। ତ ମନେ ରଖିବ ଯେ ତା'ର ହେଡ଼କ୍ୱାର୍ଟର ତ ଏଇଟା ଜାଣିଲ, ତାପରେ ହେଉଛି ଏକ୍ଜିକ୍ୟୁଟିଭ ତା'ର ଚେୟାରମ୍ୟାନ୍ ଅର୍ ଫାଉଣ୍ଡର ଯିଏ, ସିଏ ବର୍ତ୍ତମାନ ତାଙ୍କର ଯେଉଁ ଚେୟାରମ୍ୟାନ୍ ବି ସିଏ କ୍ଲାଉସ୍ ଆଭ, ଆଉ ଏଇଟା ହେଉଛି କ'ଣ କ'ଣ ରିପୋର୍ଟ ୱାର୍ଲଡ ଇକୋନୋମିକ ଫୋରମ କେଉଁ କେଉଁ ରିପୋର୍ଟକୁ ରିଲିଜ କରୁଛି, ଦ୍ୟାଟ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଯେ ଗ୍ଲୋବାଲ କମ୍ପିଟେଟିଭ ଇଣ୍ଡେକ୍ସ ଅର୍ ଗ୍ଲୋବାଲ କମ୍ପିଟେଟିଭ ରିପୋର୍ଟ ଗୋଟେ ରିଲିଜ କରୁଛି, ଇଣ୍ଡିଆର ରାଙ୍କ ହେଉଛି 40 out of 137। ଗ୍ଲୋବାଲ ଏନର୍ଜି ଆର୍କିଟେକ୍ଚର ପରଫର୍ମାନ୍ସ ଇଣ୍ଡେକ୍ସ ଯେଉଁଥିରେ ଇଣ୍ଡିଆ ରାଙ୍କ ହେଉଛି 87 out of 127। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଏଇଟା ଅଲରେଡି ପରୀକ୍ଷାର ଆଇଏସ୍ରେ ଆସିଥିଲା, ଓଏସ୍ରେ ବି ଆସିଥିଲା, ତେଣୁ ମନେ ରଖିବା ଯେ ଜେଣ୍ଡର ଗ୍ୟାପ୍ ରିପୋର୍ଟ 87 ମାନେ ଆଗରୁ ଆମର ଥିଲା 87, ବର୍ତ୍ତମାନ ସେଇଟା 21ଟା ପ୍ଲେସ୍କୁ ଖସି ଯାଇକି ବର୍ତ୍ତମାନ 108 ଅଛି। ତ 144 କଣ୍ଟ୍ରି ଭିତରେ ଇଣ୍ଡିଆର ରାଙ୍କ ହେଉଛି 108। ତ ଇଣ୍ଡିଆର ରାଙ୍କ କେତେ ନା 108 out of 140। ତ ଏଇଟା କମ୍ ବି ଖସିଗଲା ନା ପ୍ରାଇମେଲି ଡ୍ୟୁ ଟୁ ଲେସ୍ ପାର୍ଟିସିପେସନ୍ ଅଫ୍ ଦ ଓମେନ୍ ଇନ୍ ଦ ଇକୋନୋମି ଆଣ୍ଡ ଲୋ ୱେଜେସ୍। ମାନେ ଆମେ ଜାଣିଥିବା ଯେ ଇଲେକ୍ସନ୍ ପ୍ରୋସେସ୍ରେ ଇଭିନ୍ ଇଫ୍ ଷ୍ଟିଲ୍ ଯେଉଁ ଆମର ଅଛି ଷ୍ଟେଟ୍ ଲେଜିସ୍ଲେଚର୍ ମାନେ ବିଧାନସଭା କି ମେମ୍ବର ଅଫ୍ ଯେଉଁ ଆମର ପାର୍ଲିଆମେଣ୍ଟରେ ଅଛି, ତ ସେଥିରେ ଯେଉଁ 33% ରିଜର୍ଭେସନ୍ ଦେବା କଥା ଏପର୍ଯ୍ୟନ୍ତ ଓମେନ୍ମାନଙ୍କୁ ଦିଆଯାଇନି। ସେମାନଙ୍କୁ ବି ଓମେନ୍ ମେନ୍ଙ୍କ ତୁଳନାରେ ଓମେନ୍ମାନଙ୍କୁ କମ୍ ସାଲାରୀ ଦିଆଯାଉଛି ଡିଫରେଣ୍ଟ ମାନେ ଯେଉଁ ଲେବର ୱାର୍କ ପାଇଁ, ତ ସେଥିପାଇଁ ଆମର ଜେଣ୍ଡର ଗ୍ୟାପ୍ ରିପୋର୍ଟରେ ଇଣ୍ଡିଆ ରାଙ୍କ ବହୁତ କମ୍। ଇନ୍କ୍ଲୁସିଭ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଇଣ୍ଡେକ୍ସ 2017, ତ ସେଥିରେ ଇଣ୍ଡିଆ ରାଙ୍କ ହେଉଛି 62। ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସ ଇଣ୍ଡିଆ ରାଙ୍କ ହେଉଛି 105 out of 130। ହ୍ୟୁମାନ୍ କ୍ୟାପିଟାଲ ମାନେ କ'ଣ, ମାନେ ଗୋଟେ ହ୍ୟୁମାନ୍ ଆଜ୍ ଏ କ୍ୟାପିଟାଲ। ତମେ ଜାଣିଛ ଯେ ଇଣ୍ଡିଆର ବର୍ତ୍ତମାନ ଯେଉଁ ଲୋକ ଅଛନ୍ତି, ଯେଉଁ ଆମେ କହୁଛେ ଯେ ମୋଷ୍ଟ ଅଫ୍ ଇଣ୍ଡିଆ ଇଜ୍ ଏ ୟଙ୍ଗ କଣ୍ଟ୍ରି, ୱାଇ ଇଣ୍ଡିଆ ଇଜ୍ ଏ ୟଙ୍ଗ କଣ୍ଟ୍ରି ନା ମୋଷ୍ଟ ଅଫ୍ ଦ ପିପୁଲ ଇନ୍ ଦ ୱାର୍କିଂ ଏଜ୍, ୱାର୍କିଂ ଏଜ୍ ମାନେ କେତେ ନା ଆମର 15 to 59। ତ ଏଇ ଏଜ୍ ଭିତରେ ଆମର ଇଣ୍ଡିଆର 65% ରହୁଛନ୍ତି, ଯେଉଁଟାକୁ ଆମେ କହୁଛେ ଯେ ଡେମୋଗ୍ରାଫିକ୍ ଡେଭିଡେଣ୍ଟ। ଡେମୋଗ୍ରାଫିକ୍ ଡେଭିଡେଣ୍ଟ ମାନେ କ'ଣ ନା ମୋଷ୍ଟ ଅଫ୍ ଦ ପିପୁଲ ୱାର୍ ୱାର୍କେବୁଲ ଆଣ୍ଡ କ୍ୟାପେବୁଲ ଟୁ ଡୁ ୱାର୍କ। ତ ସେଇ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟରେ ଆମର 65% ଅଛନ୍ତି, ତ ସେଇଟାକୁ ମାନେ କେମିତି ପ୍ରପର୍ଲି ୟୁଟିଲାଇଜ୍ କରାହେବ, ସେଥିପାଇଁ ଡିଫରେଣ୍ଟ ପ୍ରୋଗ୍ରାମ ଲାଇକ୍ ସ୍କିଲ୍ ଇଣ୍ଡିଆ କରାହେଉଛି, ଆମର ଲାଇକ୍ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ହେଲା, ତ ଏଇସବୁ ଡିଫରେଣ୍ଟ ଆମର ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ତାଙ୍କର ସ୍କିଲ୍କୁ ଡେଭଲପମେଣ୍ଟ କରାହେଇକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଏମ୍ପ୍ଲୟମେଣ୍ଟରେ ୟୁଜ୍ କରିବା ପାଇଁ ସେମାନଙ୍କୁ ସ୍କିଲ୍ ଟ୍ରେନିଂ ଦିଆହେଉଛି। ତ ସେମାନଙ୍କୁ ମାନେ ହ୍ୟୁମାନ୍ କ୍ୟାପିଟାଲକୁ ଗୋଟେ ହ୍ୟୁମାନ୍କୁ ଗୋଟେ ଇଫେକ୍ଟିଭ କ୍ୟାପିଟାଲ ହିସାବରେ ନେବା ପାଇଁ ତାକୁ ଏଜୁକେସନ୍ ଦେବାକୁ ପଡ଼ିବ, ତା'ର ହେଲ୍ଥ କଣ୍ଡିସନ୍ ଭଲ ରହିବାକୁ ପଡ଼ିବ, ଆଉ ପ୍ରପର୍ ତାକୁ ନ୍ୟୁଟ୍ରିସନ୍ ଆଣ୍ଡ ସ୍କିଲ୍ ଟ୍ରେନିଂ ଦେବାକୁ ପଡ଼ିବ। ତ ସେଥିପାଇଁ ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ ହେଉଛି 105 out of 130। ତା'ପରେ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ, ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ ହେଉଛି 30। ଗ୍ଲୋବାଲ ଏନ୍ଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ,
ଏଇ ରିପୋର୍ଟ ଗୁଡ଼ା ମନେ ରଖିବା। ସବୁତକ ରିପୋର୍ଟ ୱାର୍ଲଡ ଇକୋନୋମିକ ଫୋରମର ମନେ ରଖେ, ମାନେ ତାର ବହୁତ ଅଛି, ମୁଁ କିନ୍ତୁ ତା ଭିତରୁ ସିଲେକ୍ଟିଭ ନେଇଛି। ତେଣୁ ଗ୍ଲୋବାଲ କମ୍ପିଟେଟିଭ ରିପୋର୍ଟ, ଗ୍ଲୋବାଲ ଜେଣ୍ଡର ରିପୋର୍ଟ, ହ୍ୟୁମାନ କ୍ୟାପିଟାଲ ଇଣ୍ଡେକ୍ସ ରିପୋର୍ଟ ଆଉ ଗ୍ଲୋବାଲ ଏନଭାରନମେଣ୍ଟ ପରଫରମାନ୍ସ ରିପୋର୍ଟ, ଦିଜ୍ ଆର୍ ଦ କୋଶ୍ଚିନ୍ ମିନ୍ସ ରିପୋର୍ଟ ଅଲରେଡ଼ି କେମ୍ ଇନ୍ ଦ ଏକ୍ଜାମ, ତଟା ମନେ ରଖିବ। ନେକ୍ସଟ ହେଉଛି ଯେ ଆମେ ଏଇଆ ଥିଲା, ଆମେ ପାର୍ଟ ୱାନରେ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଚାରିଟା ଅର୍ଗାନାଇଜେସନ ସେ କେମିତି ଫର୍ମେସନ ହେଲା, ତାଙ୍କର କାମ କ'ଣ, ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରିପୋର୍ଟ ଆଉ ଇଣ୍ଡେକ୍ସ ସେମାନେ ରିଲିଜ କରୁଛନ୍ତି, ତ ତା ଉପରେ ଡିସ୍କସନ୍ କଲେ। ତ ନେକ୍ସଟ ଆମେ ଏଇଟା ପାର୍ଟ ୱାନରେ, ପାର୍ଟ ଟୁରେ ଆଉ ଯେଉଁଗୁଡ଼ାକ ରହିଲା ତ ସେଗୁଡ଼ାକ ଡିସ୍କସନ୍ ଆମେ କରିବା। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ, ଥ୍ୟାଙ୍କ ୟୁ ଗାଇଜ୍, ହାଭ୍ ଏ ଗ୍ରେଟ୍ ଡେ।